ଅଗଷ୍ଟ 9 ତାରିଖ ଅଗଷ୍ଟ କ୍ରାନ୍ତି ଦିବସ 1942 ଭାରତ ଛାଡ଼ର ଦିନ ଏବଂ ଏହି ଦିନ ସଂଯୋଗ କ୍ରମେ ସମ୍ବାଦ ପତ୍ରିକା ସମ୍ଭାବନାର ମଧ୍ୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୟଦେବ ଭବନଠାରେ ସନ୍ଧ୍ୟା 6 ଘଟିକାରୁ ଆରମ୍ଭ ହେବ ଦେଶଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଜୟ ହିନ୍ଦ। ଏହି ଅବସରରେ କିଛି ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ସମ୍ଭାବନାର ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଇଁ ଉଦ୍ୟମ ଚାଲିଛି ଏବଂ ତତ୍ସହିତ ଚଳିତ ବର୍ଷ ଓଡ଼ିଶାର ଗୌରବ ଓଡ଼ିଶାର ବିଭିନ୍ନ ଅଞ୍ଚଳର ହସ୍ତତନ୍ତ ବସ୍ତ୍ରର ପ୍ରଦର୍ଶନ ପାଇଁ ମଞ୍ଚରେ ସଙ୍ଗୀତ ଚାଲିଥିଲା ବେଳେ ସମାନୁପାତିକ ଭାବରେ ଏହାର ପ୍ରଦର୍ଶନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ଓଡ଼ିଶୀ ମଧ୍ୟ ପରିବେଷଣ କରାଯିବ। ତେଣୁ ଆମେ ଦେଶକୁ ଭଲ ପାଇବା ଏବଂ ଦେଶର ଯେଉଁ ସଂହତି ଏବଂ ସଂସ୍କୃତି ବିଶେଷ କରି ସମସ୍ତେ ମିଶିକିରି ଚାଲିବାର ଯେଉଁ ପରମ୍ପରା ଭାରତବର୍ଷର ରହିଛି, ବିଭିନ୍ନ ଧର୍ମ ବିଭିନ୍ନ ସମ୍ପ୍ରଦାୟ ଭିତରେ ଯେଉଁ ସଂଗତି ଏବଂ ବିଶେଷ କରି ଯେଉଁ କଷ୍ଟରେ ଦେଶର ସ୍ୱାଧୀନତା ହାସଲ ହୋଇଛି ତାକୁ ନୂଆ ପିଢ଼ି ଅନୁଭବ କରିନାହାନ୍ତି ସେମାନଙ୍କ ନିକଟରେ ପହଞ୍ଚାଇବାର ଯେଉଁ ଉଦ୍ୟମ, ଏହି ଉଦ୍ୟମ ସମ୍ଭାବନା ଗତ ବହୁ ବର୍ଷ ଧରି କରିଆସୁଛି। ଅଗଷ୍ଟ 9ଟିକୁ ପାଳନ କରି ଯେଉଁଦିନ ଶେଷ ଲଢ଼େଇ ଆମେ ଦେଶ ପାଇଁ ଲଢ଼ିଥିଲୁ, ଭାରତ ଛାଡ଼ର ଲଢ଼େଇ 1942 ମସିହାରେ, ତେଣୁ ସେହିଦିନକୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମଟି ସମ୍ଭାବନା ଆୟୋଜନ କରୁଛି। ତେଣୁ ସଙ୍ଗୀତରେ ପଦାର୍ପଣ ଯେଉଁମାନେ କରିବେ ସଂଗ୍ରାମୀମାନଙ୍କ ପ୍ରତି ଏବଂ ଦେଶ ପ୍ରତି ଭକ୍ତିର ପ୍ରଦର୍ଶନ କରିବେ ସେମାନଙ୍କ ଭିତରେ ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ସୌରଭ ନାୟକ, ଗୌତମ ଗିରି, ସୁଶାନ୍ତ ପଣ୍ଡା, ଖଣ୍ଡା ମିଶ୍ର, ଶ୍ୱେତା ମିଶ୍ର, ସିଦ୍ଧାନ୍ତ ଶତପଥି, ଅର୍ଣ୍ଣବ ପଣ୍ଡା, ଶୁଭାଂଶୀ ଇତ୍ୟାଦି ସଙ୍ଗୀତ ଶିଳ୍ପୀମାନେ ଅଛନ୍ତି। ତେଣୁ ସେମାନେ ତାଙ୍କ ସ୍ୱରରେ ଦେଶକୁ ତାଙ୍କର ଶ୍ରଦ୍ଧା ଜଣାଇବେ ଏବଂ ସଂଗ୍ରାମୀମାନଙ୍କୁ ମଧ୍ୟ ଶ୍ରଦ୍ଧା ଜଣାଇବେ, ଯେଉଁ ସଂଗ୍ରାମୀମାନେ ଅସୀମ ତ୍ୟାଗ ଦେଶ ପାଇଁ କରିଛନ୍ତି। ତେଣୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେଦିନ ସନ୍ଧ୍ୟାରେ ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସମସ୍ତେ ଜୟଦେବ ଭବନଠାରେ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚିବା ପାଇଁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ।